ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଦିନ ଦାୟିତ୍ୱ ନେଲେ ପ୍ରଥମ କରି ସେ ପ୍ରଥମ ଭାଷଣରେ ତାଙ୍କର କହିଥିଲେ ଯେ ମୋ ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର ଏବଂ ସେବେଠାରୁ 2014 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନା ସେ ପ୍ରସ୍ତୁତ କରୁଛନ୍ତି ଯେଉଁ ଯେଉଁ କଥା ଉପରେ ଅଧିକ ଧ୍ୟାନ ଦେଉଛନ୍ତି ସବୁ ଗରିବ ନିମ୍ନ ମଧ୍ୟବିତ୍ତ ମଧ୍ୟବିତ୍ତ ଚାଷୀ ଭୂମିହୀନ ଏଇମାନଙ୍କ ପାଇଁ ମୁଖ୍ୟତଃ ଯୋଜନା ଉଦ୍ଦିଷ୍ଟ ସାମଗ୍ରିକ ସର୍ବାଙ୍ଗୀନ ଉନ୍ନତି ପାଇଁ ସମନ୍ୱିତ ବିକାଶ ପାଇଁ ଯେଉଁ ଯେଉଁ ବର୍ଗ ଏବଂ ଯେଉଁ ଯେଉଁ ଅଞ୍ଚଳ ଟିକିଏ ପଛୁଆ ରହିଛି ବୋଲି ପ୍ରଧାନମନ୍ତ୍ରୀଙ୍କର ଅନୁଭବ ହେଉଛି ସେ ଦିଗରେ ସେ କ୍ଷେତ୍ରରେ ସେ ଗୁରୁତ୍ୱ ଆରୋପ କରୁଛନ୍ତି ସେହି ପରିପ୍ରେକ୍ଷୀରେ ସିଏ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମୁଁ ସେ ଯୋଜନା ସମ୍ପର୍କରେ ଆପଣଙ୍କୁ ଖାଲି ଟିକିଏ କହିଦେବାକୁ ଚାହୁଁଛି ତେଲ ବିଷୟରେ ତ କହିବି ଆପଣ ଗହମ ଆଉ ଚାଉଳ କଥା କହିଲେ ତେଲ ବିଷୟରେ ଖାଇବା ତେଲ ବିଷୟରେ ଆତ୍ମନିର୍ଭର ହେବା ଆମକୁ ନିହାତି ଜରୁରୀ ଏ କଥା ପ୍ରଧାନମନ୍ତ୍ରୀ ଆଜି କହିଲେ ଏବଂ ସେଥିପାଇଁ ତାଙ୍କର 11,000 କୋଟି ଟଙ୍କା ନିବେଶ ଘୋଷଣା କଲେ ଆତ୍ମନିର୍ଭର ହେବା ପାଇଁ ଚାଷୀମାନଙ୍କୁ ମଧ୍ୟ ନିବେଦନ କଲେ ଏଇ ଯେଉଁ କଥା ପ୍ରଧାନମନ୍ତ୍ରୀ ଜୀ କହିଲେ ତେଣୁ ଭାରତବର୍ଷ ଆତ୍ମନିର୍ଭର ହେବ ଚାଷୀମାନେ ଆତ୍ମନିର୍ଭର ହେବେ ଆମେ ବିଦେଶୀରୁ ଆମଦାନୀ କରିବା ତା ଉପରେ ନିର୍ଭର କରିବା ନାହିଁ ଏ କଥା ଗୋଟେ ଦାୟିତ୍ୱ ସମ୍ପନ୍ନ ଉତ୍ତରଦାୟୀ ନେତୃତ୍ୱଠାରୁ ଆଶା କରାଯାଏ ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିରବଚ୍ଛିନ୍ନ ଭାବରେ ଯେଉଁ ଯୋଜନା ଚାଲିଛି ଅନ୍ୟ ଯୋଜନାମାନଙ୍କ ଭଳି ଆମ ରାଜ୍ୟରେ ଚାଲିଥିବା ଯୋଜନା ଭଳି ମଝିରେ ମଝିରେ ବନ୍ଦ ହୋଇଯାଉନି ହିତାଧିକାରୀ ଚୟନ ପାଇଁ କାହାକୁ ହାତ ଗୁଞ୍ଜା ଦେବାକୁ ପଡ଼ୁନାହିଁ ସେ ନିର୍ଦ୍ଦିଷ୍ଟ ଅଛି ଯେ କେଉଁମାନଙ୍କୁ ଏଇଟା ଦିଆଯିବ ଏବଂ କେତେ ଦିନ ଅନ୍ତରରେ ଦିଆଯିବ ନିଶ୍ଚିତ ଭାବରେ ଦିଆଯିବ ଚାଷୀ ଭରସା କରୁଛି ଯେ ଦେଶର ପ୍ରଧାନମନ୍ତ୍ରୀ ମୋତେ ନିର୍ଦ୍ଧାରିତ ଡ୍ୟୁରେସନ୍ ପରେ 2,000 ଟଙ୍କା ଦେବେ ଏବଂ ବର୍ଷକ ଭିତରେ ମୋତେ 6,000 ଟଙ୍କା ମିଳିବ ଏଇ ଯେଉଁ ଭରସା କରୁଛି ଚାଷୀ ଏଇଟା ହେଉଛି ସବୁଠୁ ବଡ଼ କଥା ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଆଜି ଆହ୍ୱାନ ଦେଉଛନ୍ତି ଆମେ ତେଲ ପାଇଁ ତେଲ ଯେଉଁ ତୈଳବୀଜ ସମ୍ପର୍କିତ ଚାଷ ପାଇଁ ଗୁରୁତ୍ୱ ଦେବା ଚାଷୀମାନେ ମୁଁ ବିଶ୍ୱାସ କରୁଛି ଏ ଦେଶରେ ସହଯୋଗ କରିବେ ଆଗ୍ରହ ପ୍ରକାଶ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଘୋଷଣା ଏ ଯେଉଁ ସ୍ୱପ୍ନ ଇଏ ନିଶ୍ଚୟ ଅଚିରେ ସାକାର ହେବ ଏବଂ ତେଲ ଦର ଯେଉଁ ବଢ଼ିଯାଉଛି ଯେଉଁ ବିଦେଶରୁ ଆସୁଥିବା ତେଲ ପାଇଁ ତେଲ ଦର ଆମକୁ ଅଧିକ ଦେବାକୁ ପଡ଼ୁଛି ସେଇଟା ଆମକୁ ଆଉ ଦେବାକୁ ପଡ଼ିବ ନାହିଁ।